ଓଡ଼ିଆ ଫନି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଓଡ଼ିଆ ଖଟି ଚ୍ୟାନେଲଟିକୁ, ଆଉ ଟିକେ ଧାର୍ମିକ ହୋଇ ସେ ଘଣ୍ଟି ବଟନଟିକୁ ଦବେଇ ଦିଅନ୍ତୁ। କି କଥା ହେଁ, ଏଇ ଅଖାଡୁଆ ଟାଇମରେ ଶୋଇଛ? ଘରେ କିଛି କାମ ଦାମ ନାହିଁ କି? ଓ, ତୁମେ କି ଚାଲି ଆସିଲ ଅଫିସରୁ? ହଁ, ଏବେ ହିଁ ଘରକୁ ଆସିଲି। ଆକ୍ଚୁଆଲି ମୋ ଦେହଟା ନା ଆଜି ବହୁତ ଖରାପ ଲାଗୁଛି, ସେଇଥିପାଇଁ ଟିକେ ଶୋଇଥିଲି। ଓହୋ, ମୁଁ ଭାବିଥିଲି ଆଜି ରାତିରେ ଡିନର କରତେ ଦି ଜଣ ମିଶିକି ବାହାରକୁ ଯାଇଥାନ୍ତେ, କିନ୍ତୁ ଛାଡ଼, ତୁମର ତ ଦେହ ବହୁତ ଖରାପ ଆଉ। ନା ନା ଜାନୁ, ମୁଁ ତ ଏମିତି ମଜା କରୁଥିଲି। ମୁଁ ବି ତୁମ ସହ ମଜା କରୁଥିଲି। ଯାଅ, ଏବେ ଜଲ୍ଦି ଯାଇକି ଖାଇବାଟା ରେଡି କର। ତୁମେ କି ରାନ୍ଧିବା ପାଇଁ ବାଇଗଣ ଛଡ଼ା ଆଉ କିଛି ପାଉନି କି? ପ୍ରତ୍ୟେକଟା ଦିନ ଖାଲି ବାଇଗଣ, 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 ବାଇଗଣ ଖାଇକି ଜୀବନଟା ଅଧା ଚାଲିଗଲାଣି ମୋର। କେନେ କେନେ, ବାଇଗଣ ଖାଇଲେ କି ହବ କି? ତୁମକୁ ଆଗରୁ ବି କେତେ ଥର କହିଛି, ବେଶୀ ବେଶୀ ବାଇଗଣ ଖାଇଲେ ଏ ନିଜ ଭିତରେ ଥିବା ସବୁ ଗୁଣ ଆସ୍ତେ ଆସ୍ତେ ପଳେଇବ, ବୁଝିଲ? ଏମିତିରେ ବି ତୋ ପାଖେ ଟଙ୍କା କର ବୋଲି ଗୁଣ ନାହିଁ ଯେ ବାଇଗଣ ଖାଇଦେଲେ ସେଟା ଚାଲିଯିବ। ଖାଇବା ଦେଖି ମନେ ହଉଛି ଆଜି ତୁମେ ରୋଷେଇ କରିନ, ଶାଶୁ ମା ରୋଷେଇ କରିଛନ୍ତି, ହଁ ନା? ତୁମେ ଏମିତି କେନେ ଭାବୁଛ କି? ପ୍ରତ୍ୟେକଟା ଦିନ ଖାଇବାରେ କଳା ଚୁଟି ମିଳେ, ଆଉ ଆଜି ଧଳା ଚୁଟି ପାଇଲି, ସେଇଥିପାଇଁ କହିଲି। ଏଇ ଶୁଣ, ତୁମ କଥା ଶୁଣି ଲାଗୁଛି ତୁମେ ମୋ ବାପ ଘର ଲୋକକୁ ଜମା ବି ଭଲ ପାଉନି। କି ଯେ କୁହ ତୁମେ, ଗୋଟେ କଥା ମନେ ରଖ, ମୁଁ ମୋ ଶାଶୁ ମା ଅପେକ୍ଷା ତମ ଶାଶୁ ମାକୁ ବେଶୀ ଭଲ ପାଏ, ବୁଝିଲ? ଏଇ ଶୁଣୁଛ, ବାହାଘର ଆଗରୁ ତୁମେ ମତେ କେତେ ଭଲ ପାଉଥିଲ, ଆଉ ଏବେ ତ ଛାଡ଼, ଚିହ୍ନି ବି ପାରୁନ। ତୁମକୁ ତ ମୁଁ ଆଗରୁ ହିଁ କହିଥିଲି, ବିବାହିତ ମହିଳା ପ୍ରତି ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।